individuals and people, they have different timelines that they can get saved. Hallelujah. There's a certain timeline that an individual has to get saved. There's an appointed season. ଆଉ ଯେକି ଆପଣ ଇଣ୍ଡିଭିଜୁଆଲି ମାନେ ବ୍ୟକ୍ତିଗତ ଭାବରେ ଆପଣଙ୍କ ସାଙ୍ଗସାଥୀ ମାନଙ୍କୁ ଆପଣଙ୍କ ପଡ଼ୋଶୀକୁ ଆପଣଙ୍କ ଲୋକ ପାଖକୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ବନ୍ଧରେ କହିବାର ଅଛି ସେଥିପାଇଁ ପରମେଶ୍ୱର ଆପଣଙ୍କୁ ଆମକୁ ଜୀବିତ ରଖିଅଛନ୍ତି That person has the opportunity to repent. After they die, it's too late. যদি ଯୋଉମାନେ ଆପଣଙ୍କ ପଡ଼ୋଶୀ ଆପଣଙ୍କ ସାଙ୍ଗସାଥୀ ଆପଣଙ୍କ ଲୋକ ପାଖକୁ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଜାଣି ନାହାନ୍ତି ତାହେଲେ ଆପଣଙ୍କ ରେସ୍ପନ୍ସିବିଲିଟି ତାଙ୍କ ନିକଟରେ ଯାଇକି ସୁସମାଚାର ଶୁଣାଇବାର ଅଛି ଯଦି ସେମାନେ ଯଦି ମରିଗଲେ ତାହେଲେ ପରମେଶ୍ୱର ଆପଣଙ୍କ ହିସାବ ନେବେ କାହିଁକି ତମ ସାଙ୍ଗସାଥୀ ମାନଙ୍କୁ କାହିଁକି ତମ ଲୋକ ମାନଙ୍କୁ ତୁମେ ସୁସମାଚାର ଶୁଣାଇଲ ନାହିଁ ପରମେଶ୍ୱର ଆପଣଙ୍କ ହିସାବ ନେବେ Hallelujah. Isaiah 60 verse 3 it says, nations will come to your light and kings to your shining brightness. ଆଉ ପରମେଶ୍ୱର ସେହି ଜ୍ୟୋତି ବା ଆଲୋକ ଦେଉଛନ୍ତି କି ଲୋକଙ୍କ ନିକଟରେ ଯାଇକି ସୁସମାଚାର ଶୁଣାଇବା ପାଇଁ ସୁସମାଚାର ଶୁଣାଇବାର କାମ କେବଳ ପାଷ୍ଟର ନୁହଁ ବିଶ୍ୱାସୀମାନେ ମଧ୍ୟ ସୁସମାଚାର ଶୁଣାଇ ପାରନ୍ତି So you're going to be able to preach to world leaders, church. Hallelujah. You're going to be able to share the gospel to world leaders. Hallelujah. ଆଉ ଆପଣ ଲିଡରମାନଙ୍କ ନିକଟରେ ଯେଉଁମାନଙ୍କ ନିକଟରେ ଦାୟିତ୍ୱ ଦିଆଯାଇଅଛି ଯେଉଁମାନେ ଭଦ୍ରଲୋକମାନଙ୍କ ନିକଟରେ ମଧ୍ୟ ଯାଇକି ଆପଣ ଈଶ୍ୱରଙ୍କର ସୁସମାଚାର ଶୁଣାଇ ପାରିବେ When you preach the gospel, they're going to hear. Hallelujah. ଯଦି ଆପଣ ଈଶ୍ୱରଙ୍କ ବାକ୍ୟକୁ ଶୁଣାଇବା ପାଇଁ ରେଡି ତାହେଲେ ଲୋକମାନେ ମଧ୍ୟ ଶୁଣିବା ପାଇଁ ରେଡି ହେବେ ଯଦି ଆପଣ ଈଶ୍ୱରଙ୍କ ବାକ୍ୟକୁ ଶୁଣାଇବା ପାଇଁ ରେଡି ନୁହନ୍ତି ତାହେଲେ ଲୋକମାନେ ମଧ୍ୟ ଶୁଣିବା ପାଇଁ ରେଡି ନୁହନ୍ତି God wants His radiant church to arise in this hour. Hallelujah. ପରମେଶ୍ୱର ଆପଣଙ୍କୁ ଆମରେ ମଣ୍ଡଳୀ ମଧ୍ୟରେ ଆଣିଅଛନ୍ତି କି ତାଙ୍କରି ଶିକ୍ଷାକୁ ପାଇ ମଜବୁତ କରିବା ପାଇଁ There's a lady with ear problems that we prayed for. ଆଉ ଆଜ୍ଞା ଗୋଟେ ଲେଡିର ଗୋଟେ ସ୍ତ୍ରୀର ମାନେ ଶୁଣି ପାରୁନଥିଲେ ଯେତେବେଳେ ଆଜ୍ଞା ପ୍ରାର୍ଥନା କଲେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲେ ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କର ଅନୁସରଣ କରିବା ଆରମ୍ଭ କଲେ And God restored her hearing. Hallelujah. ଆଉ ସେହି